¿Qué es lo que te dice?
Thank you.
আপনাদের ফ্যামিলির পকেটটা কি খুলবে? Thank you.
ଦେଖନ୍ତୁ ଆମେ ଏବେ ପୂଜା କରିସାରିଲୁ, ତାପରେ ଏବେ ଯାଉଛୁ। କେତେ ପରିମାଣରେ ଖୁସି ଅଛନ୍ତି? ବହୁତ ଖୁସି ଅଛୁ, ଠାକୁରଙ୍କୁ ଦର୍ଶନ କଲୁ, ଭଲରେ ପୂଜା ମଧ୍ୟ କଲୁ, ଆଉ ବହୁତ ଖୁସି ଅଛୁ, ବହୁତ ଭଲ ବି କଣ ଲାଗିଲା ଠାକୁରଙ୍କୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଏବଂ ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।